ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ୍ ଶୋ। ମାଲଦାରେ ନିର୍ବାଚନ ପ୍ରଚାର ବେଳେ ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ରହି ତାଙ୍କୁ ସ୍ୱାଗତ କରିଥିଲେ। ମାଲଦାରେ ପ୍ରଚାର ବେଳେ ଟିଏମ୍ସି ଏବଂ କଂଗ୍ରେସକୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ। ଟିଏମ୍ସି ଏବଂ ବାମଦଳ ସରକାର ପଶ୍ଚିମବଙ୍ଗର ସମ୍ମାନକୁ ହାନି କରିଛନ୍ତି। ସେମାନଙ୍କ ଯୋଗୁଁ ପଶ୍ଚିମବଙ୍ଗର ବିକାଶ ପ୍ରକ୍ରିୟା ଉପରେ ଲାଗିଛି ରୋକ। କେବଳ ହଜାର ହଜାର କୋଟି ଟଙ୍କାର ସ୍କାମ୍ ବଢ଼ିଛି। ଟିଏମ୍ସି ଏବଂ କଂଗ୍ରେସ ପରସ୍ପର ମଧ୍ୟରେ ଲଢ଼ୁଥିଲେ ମଧ୍ୟ ଉଭୟ ଦଳର ବିଚାରଧାରା ସମାନ। ତୁଷ୍ଟିକରଣ ରାଜନୀତି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ସେମାନେ ଯେକୌଣସି ସ୍ତରକୁ ଯାଇପାରନ୍ତି। ଏପରିକି ଦେଶର ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପକୁ ସେମାନେ ପ୍ରତ୍ୟାହାର ପାଇଁ ଚାହୁଁଛନ୍ତି। ଇଣ୍ଡି ମେଣ୍ଟ 370 ଧାରା ହଟାଇବାକୁ ଚାହୁଁଥିବା ବେଳେ ଟିଏମ୍ସି ସମାନ ନାଗରିକ ସଂହିତାକୁ ପ୍ରତ୍ୟାହାର କରିବାକୁ ଦାବି ରଖୁଛନ୍ତି। କେବଳ ତୁଷ୍ଟିକରଣ ପାଇଁ ସେମାନେ ଏଭଳି ରଣନୀତି ଆପଣାଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। पहले लेफ्ट वालों ने और फिर टीएमसी वालों ने उनके शासन ने बंगाल की इस महानता को चोट पहुंचाई, बंगाल के सम्मान को चूर चूर कर दिया, विकास को रोक लगा दी। टीएमसी के राज में बंगाल में एक ही चीज चलती है, हजारों करोड़ के स्कैम, शारदा चिटफंड स्कैम, रोज वैली चिटफंड स्कैम, पशु तस्करी घोटाला, नगर पालिका नियुक्ति घोटाला, राशन घोटाले, कोयला तस्करी घोटाला, घोटाले टीएमसी करती है और भुगतान ये बंगाल के जनता को पड़ता है। ऐसा कोई काम नहीं है जो बंगाल में बिना कट कमीशन के होता हो। यहां तक कि इन्होंने किसानों तक को नहीं छोड़ा। हमारे किसान भाई मंडी में एक क्विंटल गेहूं बेचने जाते हैं तो इसका एक बड़ा हिस्सा बिचौलिए खा जाते हैं। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।